नमस्कार बुलेटिन को स्वागत करछु मु स्वप्ना नजर पकाबा प्रथमे हेडलाइंस उपरे बुर्ला विशुट सटडाउन घोषणा पॉजिटिव चिन्हट पर सोमवार जाए बंद रहिबो कैंपस बंद समय सानिटाइज करा जिबो परिसर प्रदीप महारथी अंत्येष्टि क्रियारे सत्यवादी विधायक सामिल प्रसंग पूरी समुद्रकूल थाना विधायक उमा सामंतराय नाँ मामला रुजु एपिडेमिक आक्ट्रे मामला रुजु कला पुलिस रायगड़ा विषम कटक थंगपड़ा गाँव में अघटन विद्युत संस्पर्श से आसी गर्भवती बहु मृत बहु को उद्धार करने को जा चलीगला शशुर जीवन गंजाम आसिका गहंगु गाँव में हृदय विदारक घटना पेट्रोल पंप विस्फोरण घटन निखोज सीमांचल परिडा बदल में नड़े करागला शव सत्कार दुई दिन पर भी सीमांचल मिलूनी पता नयगढ़ ओडगाँ में पुणि लज्जा नाबालिका को संपर्क दादा दुष्कर्म करोग थाना लिखित अभोग नाबालिकार बयान रेकर्ड नाबालक दादा अटक सुवर्णपुर जिला ओलुंडा बनांचल हाथी आतंक राति कूत मेंढारे जंगली हाथीपल भांगिले घर कांत पड़ी दुई गुरुतर जिला मुख्य चिकित्सा भर्ती लोके भयभीत दाना बांधुची आउ एक लघुचाप एगारु राज्य में प्रबल वर्षा पूर्वानुमान तीन दिन प्रबल वर्षा सह 45 रु 55 किलोमीटर बेगर बहब पवन चार जिला को ऑरेंज वार्निंग सतर्क रहा जिलापा निर्देश एवं चिकित्सा अर्थ साजिश बाधक मयूरभंज उदलू आसला अभावनीय दृश्य अस्वाभाविक भाव बढ़ी चलती सात वर्षर शिशु देवेन्द्र मुंड टा अभाव अटकी ट्रिटमेंट एथर संपूर्ण खबर बुर्ला भिसुट तीन दिन पाई सटडाउन घोषणा भिसुट कर्मचारी कोरोना आक्रांत होबा परे पुणी थरे सटडाउन करा जायछि दीर्घ चारि दिन हेबा लगातार प्रत्येक दिन जणे लेखाए पॉजिटिव चिन्हट होउछन्ती शुक्रवार भिसुट रो वित्त नियंत्रक गुरुवार एमसीए रो जणे असिस्टेंट प्रोफेसर बुधवार आईटी विभाग रो जणे प्रोफेसर ओ मंगलवार सेही विभाग रो पुणी जणे चिन्हट होइछन्ती तेबे पूर्वरु मध्ये अनेक संख्या रे चिन्हट होइतिबा बेले 20 रु ऊर्ध जणे चिन्हट होइतिबा जणा पडिछि एहाकु दृष्टि रखी भिसुट को 3 दिन पय शटडाउन घोषणा करा जायछि एहि समय रे भिसुट परिसर को विशोधन करा जिवो तेबे संपर्कित अधिक सूचना देबे संबलपुर रो आम प्रतिनिधि मळय भुई ते मळय कोन रहिछि अधिक अपडेट 3 दिन पय बुर्ला भिसुट को शटडाउन घोषणा करा जायछि देखु सपना जितके पुणी आज तीन दिन बुर्ला भिसुट बंद रही है कहीं पूर्वर मध्य जानते बुर्ला भिसुट अनेक कोरोना आक्रांत संख्या वृद्धि पाई जितने प्रथम कर बुर्ला भिसुट को कोरोना चिन्ह से समय जड़े जड़े प्रफेसर स्वामी मृत्यु होता परवर्त समय बुर्ला भिसुट अनेक आक्रांत संख्या बढ़ी कि बर्तमान देखा जहाँ सूचना देखते गत काली भिसुट कुल सचिव जे से कहते कि पाखापाखि चार दिन में चारो कोरोना आक्रांत चिन्ह आज पुणी तीन दिन बुर्ला भिसुट को बंद कर बंद समय पर्यायक्रमे जो भिसुट कैंपस अच्छी समस्त कैंपस को विशोधन करना पड़ी कि देखा पूर्व अनेक आक्रांत होती आज जहाँ जनापड़ी चारिटी तो ये सब मोटामोटी देखा बर्तमान समय जो देखा कोड़े ऊर्ध आक्रांत संख्या बर्तमान समय भिसुट रही कि ये जो भिसुट रही ये भिसुटा बुर्ला अंचल रही तो बुर्लार बर्तमान समय शह शह आक्रांत कोरोना आक्रांत चिन्ह सारे कि भिसुट बर्तमान मध्य कोड़े रु अधिक आक्रांत थी जहाँ जनापड़ी और ताकू दृष्टि रखी बर्तमान समय भिसुट कुल सचिव निष्पत्ति नहीं आज जो तीन दिन पूर्व जानते पूर्व अनेक थर भिसुट को बंद कर समय स्थानीय अंचल 144 लगे कि बर्तमान जिते बेले पुणी चिन्ह करागला पुणी चिन्ह नहीं दृष्टि रखी बर्तमान समय पुणी तीन दिन कहीं बुर्ला भिसुट को बंद कर भिसुट बंद समय शटडाउन समय भिसुट अंचल भिसुट कैंपस को विशोधन करापड़ी स्वप्ना निश्चित भाव मैं जब सूचना देते दीर्घ चार दिन हम लगातार प्रत्येक दिन जड़े लेखाएं पॉजिट बाहर थी निष्पत्ति तेज यह सटडाउन तीन दिन कर बुर्ला भिसुट को धन्यवाद मैं भाई आप समस्त अपडेट पर कोविड नियम उल्लंघन अभियोग रे सत्यवादी विधायक उमा सामंतरायंक विरोध रे मामला रुजु होईछि महामारी आईन अनुसारे पुरी समुद्रकूल थाना दायर करिछि मामला
ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ସତ୍ୟବାଦୀ ବିଧାୟକ। ତାଙ୍କର କରୋନା ପଜିଟିଭ୍ ଥିଲା, ନିୟମ ଅନୁସାରେ ସଙ୍ଗରୋଧରେ ରହିବା କଥା, ହେଲେ ଏହାକୁ ଉମା ସାମନ୍ତରାୟ ମାନି ନଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଥିଲେ ବିଜେପି ଯୁବ ମୋର୍ଚ୍ଚା ଓ ଜଗନ୍ନାଥ ସେନା। ଆଜି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶ୍ୱାନଙ୍କର ହେବ ଅନ୍ତିମ ସଂସ୍କାର। ପାଟନାରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଦୀର୍ଘଦିନ ଅସୁସ୍ଥ ରହିବା ପରେ 74 ବର୍ଷ ବୟସରେ ଗୁରୁବାର ଦିନ ତାଙ୍କର ବିୟୋଗ ହୋଇଛି। ଶୁକ୍ରବାର ଦିନ ସନ୍ଧ୍ୟାରେ ତାଙ୍କ ପାର୍ଥିବ ଶରୀରକୁ ଦିଲ୍ଲୀରୁ ପାଟନା ନିଆଯାଇଥିଲା। ଏୟାରପୋର୍ଟରେ ପାଶ୍ୱାନଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ସମର୍ଥକଙ୍କ ଭିଡ଼ ଜମିଥିଲା। ପାଟନାର ଲୋକ ଜନଶକ୍ତି ପାର୍ଟି କାର୍ଯ୍ୟାଳୟରେ ତାଙ୍କ ମର ଶରୀର ଅନ୍ତିମ ଦର୍ଶନ ପାଇଁ ରଖାଯାଇଛି। ବିଦ୍ୟୁତ୍ ଆଘାତରେ ଶ୍ୱଶୁର ଓ ବୋହୂର ମୃତ୍ୟୁ, ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଠଙ୍ଗପଡ଼ା ଗ୍ରାମରେ। ଆଜି ସକାଳ ସମୟରେ ମୃତ ମହିଳା ଜଣକ ଚା କରିବା ନିମନ୍ତେ ଗ୍ରିଲ୍ କବାଟ ଖୋଲିଥିଲେ। ସେହି ସମୟରେ କବାଟରେ ବିଦ୍ୟୁତ୍ ଚାର୍ଜ ହୋଇଥିବା ବେଳେ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ତାଙ୍କୁ ଉଠାଇବାକୁ ଯାଇ ଶ୍ୱଶୁର ମଧ୍ୟ ବିଦ୍ୟୁତ୍ ଆଘାତ ହୋଇ ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ ଦୁହିଙ୍କୁ ଉଦ୍ଧାର କରି ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଉଛି ମୃତ ମହିଳା ଜଣକ ଗର୍ଭବତୀ ଥିବା ଜଣାପଡ଼ିଛି। ବିଷମ କଟକ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଉଠିଲା ବେଳକୁ ସେ ପାଣି ଧରିକି ଯାଉଥିଲେ ଟିକେ, ସେ ଚାର୍ଟା ନା କ'ଣ ବସିବା ପାଇଁ ବୋଲିକିନା ସେ କବାଟର ଲାଗିଦେଲା, ଗୋଟେ କରେଣ୍ଟ ସର୍ଟ ହେଇଯାଇଥିଲା କବାଟକୁ, ସେଠୁ କବାଟକୁ କରେଣ୍ଟ ସର୍ଟ ହେଇଯାଇଥିଲା କି ଉଠେଇବାକୁ ଆମ୍ବ ପାଗଲା, ଆମ ଭାଇର କନିଆକୁ ନାଇଁ କରେଣ୍ଟ ସର୍ଟଟା ମାରିଦେଲା, କିନ୍ତୁ କି ଆମ ଭାଇର କନିଆକୁ ପଡ଼ିଗଲା, ପଡ଼ିଗଲାକୁ ଆମ୍ବ ପା ଯାଇକିନା ଉଠେଇଲା, ଉଠେଇଲା ବେଳକୁ ଆମ୍ବ ପାଖକୁ ବି କରେଣ୍ଟ ସର୍ଟ ମାରିଦେଲା। ଏପରେ ସାଙ୍ଗେ ସାଙ୍ଗେ ନାଇଁକି ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର କହିଲେ ଯେ ଆଉ ଦୁଇ ଜଣ ଯାକ ପଟ ହେଇଯାଇଛନ୍ତି ବୋଲିକିନା, ବଡ଼ ଦୁଃଖର ବିଷୟରେ ଆଜ୍ଞା। ନୟାଗଡ଼ରେ ପୁଣି ଏକ ଲଜ୍ଜା। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ନାବାଳିକାକୁ ଦୁଷ୍କର୍ମ ସମ୍ପର୍କୀୟ ନାବାଳକ ଦାଦା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗୁରୁବାର ସନ୍ଧ୍ୟା ସମୟରେ ନାବାଳିକା ଗାଁ ଦାଣ୍ଡରେ ଖେଳୁଥିଲା। ସେହି ସମୟରେ ସମ୍ପର୍କୀୟ ଦାଦା ନାବାଳିକାକୁ ଖେଳିବା ପାଇଁ ଡାକିଥିଲା। ସନ୍ଧ୍ୟା ସମୟରେ ନାବାଳିକାକୁ ସମ୍ପର୍କୀୟ ନାବାଳକ ଦାଦା ଦୁଷ୍କର୍ମ କରିଥିବା ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଓଡ଼ଗାଁ ପୋଲିସ ସମ୍ପୃକ୍ତ ନାବାଳିକା ବୟାନ ରେକର୍ଡ କରି ସମ୍ପୃକ୍ତ ନାବାଳକକୁ ଅଟକ ରଖିଛି। ଅନ୍ୟପକ୍ଷେ ଏ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଓଡ଼ଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଆଶା ଥିଲା ପୁଅ ବଡ଼ ହେବ, ବାପା ମାଆଙ୍କର ସାହାରା ହେବ, ହେଲେ ସେହି ପୁଅର ଜୀବନ ବଞ୍ଚାଇବାକୁ ଏବେ ବାପା ମା ନାଚାର। କାହିଁକିନା ଦିନ ମଜୁରିଆ ବାପା ନିକଟରେ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ, ତେଣେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପୁଅର ମୁଣ୍ଡ ଆଉ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଦେଖନ୍ତୁ 7 ବର୍ଷର ଛୁଆ ଦେବେନ୍ଦ୍ରର କାହାଣୀ ଆମର ଏହି ରିପୋର୍ଟରେ। ଉଠିବ, ଚାଲିବ ଏବଂ ସମସ୍ତଙ୍କ ସହିତ ମିଳିମିଶି ଖେଳକୁଦରେ ମାତିବ, ସେଥିପାଇଁ ଅନେକ ଇଚ୍ଛା ଏବଂ ଚେଷ୍ଟା, ଏପରିକି ଯେଉଁଠାରେ ବସିଛି ସେଠାରୁ ନିଜେ ଉଠିବାକୁ ଚେଷ୍ଟା କରୁଛି, ଆଉ ତାକୁ କେହି ଧରି ଯଦି ଟିକେ ଚଲାଇ ନେଉଛି ତେବେ ମୁହଁରେ ହସ ଖେଳିଯାଉଛି। ହେଲେ ନିଜେ ଉଠିବାକୁ ସକ୍ଷମ ନୁହେଁ, କାରଣ ତା ଉପରେ ଦୈବ ସାଜିଛି ତାଉ। ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଧୀନ ମଝିଗଡ଼ିଆ ପଞ୍ଚାୟତ ମହୁଲପଙ୍ଖା ଚାଞ୍ଚୁଳିଆ ଗ୍ରାମର 7 ବର୍ଷର ନାବାଳକ ଦେବେନ୍ଦ୍ର ଚାତାର କଥା। ଦେବେନ୍ଦ୍ରଙ୍କ ବୟସ 7 ବର୍ଷ। ଦେବେନ୍ଦ୍ର ଜନ୍ମ ହେବାର 15 ଦିନ ପରେ ତାକୁ ଜ୍ୱର ହୋଇଥିଲା। ଜ୍ୱରର ଚିକିତ୍ସା ପାଇଁ ପରିବାର ଲୋକେ କପ୍ତିପଦା, ଉଦଳା ଏବଂ ବାରିପଦା ନେଇ ଚିକିତ୍ସା କରାଇଥିଲେ। ପ୍ରଥମେ ଜ୍ୱର ଛାଡ଼ିଯାଇଥିଲା, ହେଲେ କିଛି ମାସ ପରେ ପୁଣି ଦେବେନ୍ଦ୍ରର ଶରୀର ଅସୁସ୍ଥ ହୋଇପଡ଼ିଥିଲା, ଆଉ ସେବେଠାରୁ ଦେବେନ୍ଦ୍ରର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଦେହ ତୁଳନାରେ ମୁଣ୍ଡ ବହୁତ ବଡ଼ ହୋଇଥିବା ବେଳେ ଏହାର ଚିକିତ୍ସା କରିବା ନିମନ୍ତେ ପରିବାର ଲୋକେ ପୁଣି ବାରିପଦା, ବାଲେଶ୍ୱର ଏବଂ କଟକ ନେଇ ଚିକିତ୍ସା କରାଇଥିବା ବେଳେ ଦେବେନ୍ଦ୍ରର ମୁଣ୍ଡ ଚିକିତ୍ସା ନିମନ୍ତେ ଅପରେସନ୍ ଆବଶ୍ୟକ ଏବଂ ସେଥିପାଇଁ ଅର୍ଥର ଆବଶ୍ୟକତା ରହିଥିବା କହିଥିଲେ।
ହେଲେ ଦିନ ମଜୁରିଆ ବାପା ପୁଅର ଚିକିତ୍ସା କରାଇବାରେ ଅସମର୍ଥ ହେବାରୁ ଏବେ ତାକୁ ଆଣି ଘରେ ରଖିଛନ୍ତି। ଜ୍ୱର ହେଇଛି, ମୁଣ୍ଡଟା ବଡ଼ ହେଇଛି, 6 ବର୍ଷ ହେଲା। ଆଗର ଦେଖିଥିଲା, ଏବେ ଦେଖିନି। ଆଉ ବସ୍ ବି ଚାଲୁନାହିଁ, ତ କ'ଣ କେଉଁଠାରେ ଯିବି? ଆଉ ପଇସା ପତ୍ର ବି ଉବାଳ ସେ ରକମ। ଆମେ ତ ଗରିବ ଲୋକ, ଶାଗ ପାଗ ଖାଇକି ଚଳୁଛନ୍ତି। ସେଇଟା ତ ସାର ଆଉ କ'ଣ କରିମି? ଆଉ ସେଇଟା କି ମାନେ ଛୁଆକୁ କେମିତି ସାହାଯ୍ୟ, ସରକାର ସାହାଯ୍ୟ କରିବା। କିଛି 5-6 ମାସ ତଳେ ଯାଇଥିଲା କଟକ ବଡ଼ ମେଡ଼ିକାଲ, ତ ସେଠି ଡାକ୍ତରଙ୍କୁ ଦେଖେଇଥିଲା, ଆଉ ସେମାନେ ବି ଟ୍ରିଟମେଣ୍ଟ କରିଥିଲେ। ମୁଁ ପର ସନ୍ଧ୍ୟା ଫେରେଇ ଦେଇଥିଲେ, ତାପରେ ତାକୁ କ'ଣ କହିଥିଲେ ଯିବା ପାଇଁ, ଆଉ ସେ ତ ଅର୍ଥ ଅଭାବରେ ଯାଇପାରୁନାହିଁ ସୁଦୂର କଟକ ପହଞ୍ଚିବା ପାଖେ, ପାଖ ଲୋକାଲ ମେଡ଼ିକାଲ ବି ସେ ଯାଇପାରୁନାହିଁ। ତେଣୁ ମୁଁ ଭାବୁଛି ଯଦି କିଛି ସରକାରୀ ସାହାଯ୍ୟ ସହଯୋଗ ମିଳନ୍ତା, ତ ତା ପିଲାକୁ ସେ ଭଲ କରିପାରନ୍ତା। ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବା କାରଣରୁ ଧୀରେ ଧୀରେ ଏହାର ପ୍ରଭାବ ପୁରା ଶରୀରରେ ପଡ଼ିଛି। ଏବେ ଦେବେନ୍ଦ୍ର ଆଖିକୁ ଦେଖାଯାଉ ନାହିଁ, କିମ୍ବା ସେ କାହା ସହିତ କଥା ମଧ୍ୟ ହୋଇପାରୁନାହିଁ। କେବଳ କିଏ କ'ଣ କହିଲେ ଶୁଣୁଛି, ହେଲେ କଥା ମଧ୍ୟ କହିପାରୁନାହିଁ। ଏପରିକି ନିଜେ ଉଠି ବସି ଛିଡ଼ା ହେବାକୁ ତାର ଗୋଡ଼ରେ ମଧ୍ୟ ସକ୍ଷମ ନାହିଁ। ବାପା ମା ଧରିଦେଲେ ଅଳ୍ପ ଟିକେ ଚାଲିଥାଏ, ତାପରେ ପୁଣି ଗୁମ୍ ମାରି ବସିପଡ଼େ। ତେବେ ପୁଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାବେଳେ ଦିନ ମଜୁରିଆ କାମ କରୁଥିବା ବାପା ଏବଂ ଖଲି ତିଆରି କରି ଘର ଚଳାଉଥିବା ମା ପୁଅର ଚିକିତ୍ସା କରାଇବାରେ ଅସମର୍ଥ। ଏଭଳି ଅବସ୍ଥାରେ ପୁଅ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମଧ୍ୟ ମିଳିପାରିନାହିଁ। ଆଜି ପର୍ଯ୍ୟନ୍ତ ଦେବେନ୍ଦ୍ରଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତେବେ ଦେବେନ୍ଦ୍ର ସମ୍ବନ୍ଧରେ କପ୍ତିପଦା ବିଡିଓ ସମସ୍ତ ଘଟଣା ଶୁଣିବା ପରେ ସରକାରୀ ସ୍ତରରେ ଯାହା ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେମିତି ତାର ଭତ୍ତା ଫତା ହେଇଥିବ କି ନାହିଁ ଦେଖିବା, ତ ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍କୁ ପାଇଛି କି ନାହିଁ, ପାଇବା ଯୋଗ୍ୟ କି ନାହିଁ ସେଟା ଦେଖିବା ପାଇଁ ପଡ଼ିବ। କେଉଁ ପ୍ରକାର ରୋଗ ହେଇଛି କ'ଣଟା ହେଲେ ତ ମେଡ଼ିକାଲ ଡିପାର୍ଟମେଣ୍ଟ କହିବ ନା, ମୁଁ ତ କହିପାରିବି କେତେ ଦିନ ସମାଧାନ କରିବ ମେଡ଼ିକାଲ ତାକୁ ନେଇକରି ପହଞ୍ଚେଇଲା ଯାଇକରି ଯାହା ମେଡ଼ିକାଲ ବାଲା କହିବେ। ତେବେ ପୁଅ ଦେବେନ୍ଦ୍ରର ଚିକିତ୍ସା ପାଇଁ ବାପା ମା ଏବେ ଲାଚାର ହୋଇ ପଡ଼ିଥିବା ବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସହାୟତା ମିଳିପାରିଲେ ସେମାନେ ପୁଅର ଚିକିତ୍ସା କରାଇପାରନ୍ତେ। ଉଦଳରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ହିଞ୍ଜୁଳି ଥାନା ଅନ୍ତର୍ଗତ ବୁଗୁଡ଼ାପଲ୍ଲୀରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଚେନ୍ନେୟା ଦାସ। ସୂଚନା ଅନୁଯାୟୀ ଚେନ୍ନେୟାଙ୍କ ସ୍ତ୍ରୀ ଆଜି ସକାଳେ ଘରୁ ବାହାରିବା ପରେ ତାଙ୍କ ସ୍ୱାମୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ରାଧାକୃଷ୍ଣ ମନ୍ଦିର ନିକଟରେ ଏକ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ଯାଇଛି। ଉଭୟ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ରାସ୍ତା ଉପରେ କିଛି ଷଣ୍ଡ ଶୋଇଥିଲେ, ହଠାତ୍ ଷଣ୍ଡ ଉଠିଯିବାରୁ ଟ୍ରକ୍ଟି ଡାହାଣ ପଟକୁ ମାଡ଼ିଯାଇଥିଲା, ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଟ୍ରକ୍ଟି ପଶ୍ଚିମବଙ୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଯାଉଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ଗ୍ରାମ ପଞ୍ଚାୟତ ଅଧୀନ କାଁପଡ଼ା ବିନ୍ଧା ଗ୍ରାମର 20 ପରିବାରଙ୍କୁ ରିଲିଫ ଦିଆଯାଇନଥିବା ଅଭିଯୋଗ। ଏନେଇ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି ସାଧାରଣ ଲୋକେ। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ହେବା ଫଳରେ ବୈତରଣୀ ନଦୀ ସମେତ ତାର ଆଖପାଖ ନଦୀରେ ବନ୍ୟା ଆସିବା ଫଳରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ ଏହି ଗ୍ରାମବାସୀ। ତେବେ ସରକାରଙ୍କ ପକ୍ଷରୁ ଏହି ଗ୍ରାମରେ ଲୋକମାନଙ୍କୁ ରିଲିଫ ସହ ଟଙ୍କା ବଣ୍ଟନ କରାଯାଇଥିଲା। ଏହି ଗ୍ରାମରେ ଥିବା 2 ନମ୍ବର ୱାର୍ଡରେ 90 ପରିବାରଙ୍କ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ନେଇ ୱାର୍ଡ ସଭ୍ୟ ଚିଠା ପ୍ରସ୍ତୁତ କରି ପଞ୍ଚାୟତକୁ ଜଣାଇଥିଲେ। ହେଲେ ଚିଠା ଅନୁସାରେ 70 ପରିବାରଙ୍କୁ ରିଲିଫ ବଣ୍ଟନ ସହ ଟଙ୍କା ପ୍ରଦାନ କରାଯାଇଥିବା ବେଳେ 20 ପରିବାରଙ୍କୁ ରିଲିଫ ବଣ୍ଟନରୁ ବଞ୍ଚିତ କରାଯାଇଛି। ସେଥିପାଇଁ ଏହି 20 ପରିବାର ଯେପର୍ଯ୍ୟନ୍ତ ରିଲିଫ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାରୀ ଏହି ଧାରଣାସ୍ଥଳରେ ପହଞ୍ଚି ନାହାନ୍ତି ବୋଲି ସୂଚନା ମିଳିଛି। ଏଇ ଯେଉଁ ବନ୍ୟା ବାତ୍ୟା ହେଲା ଆମେ ଚାଉଳ ପାଇନି, କି ଟଙ୍କା ପାଇନି, କି ଚାଉଳ ପାଇନି। ମୁଁ ଗୋଟେ ନିଆସରା ଲୋକ, ମୋର କେହି ଗୋଟେ ସାହା ଭରସା ନାହାନ୍ତି, ଆଉ ମୋତେ ଚାଉଳ ମିଳୁନି।
ଏଇ ତଳ ଅଞ୍ଚଳର ବନ୍ୟାର ଘରଦ୍ୱାର ବୁଡ଼ିଗଲା, ମୋତେ ଗୋଟେ ଇନ୍ଦିରା ଆବାସ ଘର କାହିଁକି ନ ମିଳୁଛି? ମୁଁ ଗୋଟେ ନିଆସରା ଲୋକ, ମୋର କେହି ସା ଭରସା ନାହାନ୍ତି, ମୁଁ ପୁଣି ଗୋଟେ ଲୋକ ଚଳିମି କେମିତି? ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରେ ହୃଦୟ ବିଦାରକ ଘଟଣା। ଗାଁର ସୀମାଞ୍ଚଳ ପରିଡ଼ା ନାମକ ଯୁବକ ଗତ କିଛି ଦିନ ହେବ ଭୁବନେଶ୍ୱର ରାଜମହଲ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିଲେ। ତେବେ ଦୁଇ ଦିନ ତଳେ ସେହି ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟି ଆସିକା ରଘୁନାଥ ନଗରର ଜଣେ ଯୁବକଙ୍କର ମୃତ୍ୟୁ ହେବା ପରେ ଗାଁକୁ ଶବ ଫେରିଥିଲା। ହେଲେ ଗହଙ୍ଗୁ ଗାଁ ସୀମାଞ୍ଚଳ ପରିଡ଼ାଙ୍କ କୌଣସି ପତ୍ତା ମିଳିନଥିବା ବେଳେ ସରକାରୀ ସ୍ତରରେ ମଧ୍ୟ ମୃତ୍ୟୁ ଘୋଷଣା ହୋଇନାହିଁ। ଏହାରି ଭିତରେ ମୃତକଙ୍କ ପରିବାର ଲୋକେ ଏକ ନଡ଼ା ବିଡ଼ା ଅର୍ଥାତ୍ କିଛି ପାଳକୁ ବିଡ଼ା କରି ଶବ ସଂସ୍କାର କରିଛନ୍ତି। ଏମିତିକି ସେହି ପାଳ ବିଡ଼ାକୁ କୋକେଇରେ ଧରି ଗାଁ ଶ୍ମଶାନରେ ପହଞ୍ଚି ଦାହ କରିଥିବା ଖବର ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସାର୍, ସୀମାଞ୍ଚଳ ଭାଇଙ୍କ ଏଇ ଦୁଃଖଦ ଖବର ମାନେ ଶୁଣିବାରୁ ଆମେ ସମସ୍ତେ ଭାଇ ଭଉଣୀମାନେ ମିଶିକି ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ, ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପର୍ଲି ଆଉ ଏ ଦୁନିଆରେ ନାହାନ୍ତି, ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତ୍ୟେକ ମାନେ ଶବ ଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ବିଭାଗ ସରକାରୀ କାର୍ଯ୍ୟାଳୟ, କେଉଁଠି ଛାତ ନାହିଁ ତ ଆଉ କେଉଁଠି ନାହିଁ କବାଟ, କାର୍ଯ୍ୟାଳୟ ଚାରିପାଖ କଥା ନ କହିବା ଭଲ। ଗଜପତିରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ଗଜପତି ଜିଲ୍ଲାର ଉପଲଡ଼ା ବିଦ୍ୟୁତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ନିଜ ଅଭିଯୋଗରୁ ଆରମ୍ଭ କରି ବିଲ୍ ଓ ଫାଇନ୍ ପୈଠ କରିବାକୁ ଆସନ୍ତି, କିନ୍ତୁ 1970 ନିର୍ମାଣ ହୋଇଥିବା ଏହି କାର୍ଯ୍ୟାଳୟର କାନ୍ଥ ଫାଟି ଆ କଲାଣି ତ ଆଉ କେଉଁଠି ଛାତରୁ ବାଲି ଛଡ଼ୁଛି, ଏପରିକି ହୋଇଥିବା ସିଲିଂ ମଧ୍ୟ ଖରାପ ହୋଇଗଲାଣି, ଯାହାକୁ ନେଇ ବିଦ୍ୟୁତ ଉପଭୋକ୍ତା ଓ ଜନସାଧାରଣ କାର୍ଯ୍ୟାଳୟକୁ ପ୍ରବେଶ କରିବାକୁ ଭୟ କରୁଛନ୍ତି। ସେପଟେ ଉପଖଣ୍ଡ ଅଧିକାରୀ ଓ ଯନ୍ତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସବୁଠାରୁ ବିସ୍ମୟର ବିଷୟ, ଏହି ବିପଦ ସଂକୁଳ କାର୍ଯ୍ୟାଳୟର ନା ମରାମତି ହେଉଛି ନା ସ୍ଥାନାନ୍ତରଣ ହେଉଛି। ଏକ ବର୍ଷରୁ ଉର୍ଦ୍ଧ ହେବ ଏହି କାର୍ଯ୍ୟାଳୟ ପରିସରରେ ନିର୍ମାଣ ଚାଲିଛି ନୂତନ ଏସ୍ଡିଓ କାର୍ଯ୍ୟାଳୟ, ଯାହା ସମାପ୍ତ କେବେ ହେବ ବୋଲି ଏବେ ପ୍ରଶ୍ନ ଉଠିଛି। ଏଇଟା ତ ବହୁତ ଦିନ ଖରାପ ମାନେ ବନେଇବାର ପଡ଼ିଛି, ଲେକିନ୍ ବନୁନି କିଛି ନାହିଁ। ଆଉ ବାସ୍ ସେମାନେ କର୍ମଚାରୀ କେମିତି କାମ କରୁଛନ୍ତି ଜାଣିନୁ, ଆମେ ବି ବେଳେବେଳେ ବିଲ୍ ଦେବାକୁ କୌଣସି ବାବଦରେ ଆମେ ଆସୁଛୁ, ଏଠି ଦେଖୁଛୁ ଅଫିସ୍ ସେଇଟା ବୋଲି ଗଲାବେଳକୁ ଦେଖୁଛୁ ସେମିତି ଅବସ୍ଥାରେ ପଡ଼ିଛି। ଆପଣ ବି ଦେଖିପାରୁଥିବେ ବୋଧେ ଏଇଟା ଯେମିତି ଅଛି, କେବେ ଏଇଟା କମ୍ପ୍ଲିଟ୍ ହେବ ଜଣାନି, ସେମାନେ କେମିତି କାମ କରୁଛନ୍ତି ଜଣାନି, ଆମେ କେମିତି ଆସିକି ଆମେ କେମିତି ଯାଉଛୁ, ଆମେ ବି ମାନେ ଡର ଡରରେ ଆସିଥାଉଛୁ। ପୁରା ଅଫିସ୍ ଯାକ କାନ୍ଥ ସବୁ ଭାଙ୍ଗି ଯାଇକି କେବେ ପଡ଼ିଯିବ କୁହନ୍ତି ଏ ନାହିଁ। ଏଇଟା ହେଉଛି 1970 ବାନ୍ଧିଲେ ଏବେ ପର୍ଯ୍ୟନ୍ତ ତାକୁ ରିପେୟାର ନାହିଁ, ଆଉ ସବୁ କିଛି ମରାମତି କିଛି କରୁନାହାନ୍ତି। ସେ ଭିତରେ ସାପ ମଧ୍ୟ ବୁଲୁଛି, ସାପ ଯାକ ମଧ୍ୟ ବୁଲୁଛି, କେବେ ପୋଡ଼ିଯିବ କ'ଣ ହେବ, ଆମ ଆଇଲା ବେଳକୁ ଆମ ଡରୁଛୁ। ଅନ୍ୟପଟେ ବିଦ୍ୟୁତ କାର୍ଯ୍ୟାଳୟ ଚାରିପାଖ ଅବସ୍ଥା ମଧ୍ୟ ନ କହିବା ଭଲ। କାର୍ଯ୍ୟାଳୟ ଚାରିପାଖ ଘଞ୍ଚ ଜଙ୍ଗଲରେ ଭରି ରହିଛି, ଏପରିକି ଅଳିଆ ଆବର୍ଜନାରେ ପୂରି ରହିଛି, ତଥାପି ମଧ୍ୟ କାହାର ନଜର ଏହା ଉପରେ ନାହିଁ। ସେପଟେ ସମସ୍ୟା ବିଷୟରେ ଜିଲ୍ଲା ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅବଗତ ଥିବା ଏବଂ ନିର୍ମାଣ କାମ ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି। ତାର ଯେଉଁ ପ୍ରପୋଜାଲ୍ଟା ଅଛି ଆମେ ଆମ ହାୟର ଅଫିସରକୁ ପଠାଇଛୁ, ଆଉ ଯାହା ବି ଅଛି ଆମର NTPCଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ର ବାବଦରେ ଚାଲିଛି, ଯେଉଁଟାକି ସେଇଟା SDMଙ୍କର ଫ୍ୟୁଚର ଅଫିସ୍ ହେବ, ତାକୁ ଆମେ ଇଭେନ୍ ସେହି ପ୍ରପୋଜାଲ୍ରେ ଷ୍ଟାର୍ଟ କରିଥିଲୁ। ଆଉ ଇଭେନ୍ NTPC ଏବେ ବର୍ତ୍ତମାନ କାମ ବର୍ତ୍ତମାନ ଚଲେଇଛି, ଯେହେତୁ କରୋନା ଯୋଗୁଁ କିଛି କାମ ମଧ୍ୟରେ ବନ୍ଦ ଥିଲା, ଆଉ ଆମେ ଚେଷ୍ଟା କରୁଛୁ ନଭେମ୍ବର ଏଣ୍ଡ ସୁଦ୍ଧା ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଦେଖିବାକୁ ବାକି ରହିଲା ବିଦ୍ୟୁତ ଉପଭୋକ୍ତା ବିଦ୍ୟୁତ କର୍ମଚାରୀଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଏହି କାର୍ଯ୍ୟାଳୟର କୋଠାର ବିକଳ୍ପ କେବେ ସୃଷ୍ଟି ହେଉଛି ନା କୌଣସି ଏକ ବଡ଼ ଦୁର୍ଘଟଣା ପାଇଁ ବିଦ୍ୟୁତ ବିଭାଗ ଅପେକ୍ଷା କରିଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍। ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟକୁ ସିଲ୍ କରୁଛି BMC। ତେବେ ଏ ନେଇ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ? ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଉଛି BMC ତରଫରୁ। ତେବେ ଏ ନେଇ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, କ'ଣ ରହିଛି ଅଧିକ ଅପଡେଟ? ଦେଖନ୍ତୁ ନିସ୍ତାର ସ୍ୱପ୍ନା, ନିୟମ କାହା ପାଇଁ
ନିହାତି ଭାବରେ ସାଂସଦଙ୍କର ଗୋଟିଏ ଭିଡ଼ିଓ ଭାଇରାଲ୍ ହେଉଥିଲା, ଯେଉଁ ଭିଡ଼ିଓରେ ସାଂସଦ ତାଙ୍କ ଜନ୍ମଦିନ ପାଳୁଥିଲେ ଏବଂ ତାକୁ ନେଇକି ଅନେକ ପ୍ରତିବାଦ ବର୍ତ୍ତମାନ ମଧ୍ୟ ଦେଖାହେଇଛି। କିନ୍ତୁ ଏହା ପୂର୍ବରୁ ଅନେକ ଉଦାହରଣ ଅଛି ଯେଉଁଠି ଶାସକ ଦଳର ନେତା ବିଧାୟକମାନେ ଅନେକ ସମୟରେ ନିୟମ ଭାଙ୍ଗିଛନ୍ତି ଏବଂ ଅନେକ ସମୟରେ ମଧ୍ୟ ଆଲୋଚନା ହୋଇଛି। ସେତେବେଳେ ବିଏମ୍ସିର ଏ ପାରିବା ପଣିଆ ଉପରେ ପ୍ରଶ୍ନ ଉଠେ ଏବଂ ବିଏମ୍ସିର ନିଷ୍କ୍ରିୟତା ସେତେବେଳେ ସାମ୍ନାକୁ ଆସେ। କିନ୍ତୁ ହଠାତ୍ ଆଜି କାହିଁକି ସାଂସଦଙ୍କ ଘରେ ବିଏମ୍ସି ପହଞ୍ଚିଲା ତାକୁ ନେଇ ଜନସାଧାରଣଙ୍କ ପାଖରେ ଗୋଟିଏ ଚର୍ଚ୍ଚା ଧରିଛି। ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିଲା, ଯଦି କୌଣସି ଭୁଲ ଭଟକଣା ଥିଲା, ତାହେଲେ ନିୟମ ସମସ୍ତଙ୍କ ପାଇଁ ହେବ ନା କେତେକ ଲୋକଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ନିୟମ ହେବ? ଆଜି ସାଂସଦଙ୍କ କାର୍ଯ୍ୟାଳୟକୁ ନୋଟିସ୍ ଦିଆହେଇଛି, ତା ସହିତ ଏ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାଂସଦଙ୍କ କାର୍ଯ୍ୟାଳୟର ଯେଉଁମାନେ ଅଛନ୍ତି କର୍ମଚାରୀ ଏବଂ ବିଏମ୍ସି ଅଧିକାରୀଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ତା ସହିତ ବର୍ତ୍ତମାନ ସମୟରେ ବର୍ତ୍ତମାନ ଯାହା ଅଭିଯୋଗ ରହୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କାର୍ଯ୍ୟ କରାହେଉଥିଲା ଏବଂ ତା'ର ସ୍ପଷ୍ଟୀକରଣ ମଧ୍ୟ ଆଉ କିଛି ସମୟ ପରେ ସାଂସଦ ଦେଇପାରନ୍ତି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଯେ ମନ୍ତ୍ରୀ ସମୀର ଦାସ ଏବଂ ଉମା ସାମନ୍ତରାୟ ତା ସହିତ ଅନେକ ବିଧାୟକମାନେ ନିଜର ଜନ୍ମଦିନ ପାଳନ କରିଛନ୍ତି, ଅନେକ ବିଧାୟକମାନେ ସେଲିବ୍ରେସନ୍ କରିଛନ୍ତି। କିନ୍ତୁ ସରକାରୀ ସ୍ତରରେ ନା ସେମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଛି, ନା ସେମାନଙ୍କ ଉପରେ କୌଣସି ଦାୟିତ୍ୱ ଅଛି ବୋଲି ସରକାର ତାଙ୍କଠୁ ଜବାବ ମାଗିଛନ୍ତି, ନା ସେତେବେଳେ ଜିଲ୍ଲା ପ୍ରଶାସନ, ନା ସେତେବେଳେ ବିଏମ୍ସି, କୌଣସି ପ୍ରକାରରେ ବି କୌଣସି କଥା ଏବେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ହଠାତ୍ କୋଭିଡ଼ର 6 ମାସ ଭିତରେ ବିଏମ୍ସି ଏତେ କାହିଁକି ଆକ୍ଟିଭ୍ ହୋଇଗଲା, କାହାର ଉଦ୍ଦେଶ୍ୟମୂଳକ ଭାବରେ କାହାର ନିର୍ଦ୍ଦେଶରେ ଆକ୍ଟିଭ୍ ହେଲା, ନା ପ୍ରକୃତରେ ବିଏମ୍ସିକୁ ଏ କୋଭିଡ଼ର ଚିନ୍ତା ଅଛି, ତା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏହା ସହିତ ଆମେ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଆଜି ସକାଳୁ ସକାଳୁ ଯେତେବେଳେ ନୋଟିସ୍ ଆସିଛି ତା ସହିତ ଇଏ ପଳାଶ ପୋଲିସ ସ୍ଥିତ ସାଂସଦଙ୍କ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ବର୍ତ୍ତମାନ ସମୟରେ ବିଏମ୍ସି ଏବଂ ପୋଲିସର ମିଳିତ ଟିମ୍ ପହଞ୍ଚନ୍ତି। ଆଉ କିଛି ସମୟ ପରେ ମଧ୍ୟ ଆଲୋଚନା ସରିବ, ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଘଟଣାସ୍ଥଳରେ ସାଂସଦଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଏମ୍ସିକୁ କ'ଣ ଜବାବ ରଖାଗଲା ଏବଂ କେଉଁ ଆଧାରରେ, ଏବଂ କେବଳ ସେ ଭାଇରାଲ୍ ଭିଡ଼ିଓର ଆଧାର ଅଛି ନା ଆଉ କିଛି ଆଧାର ଅଛି, ଏବଂ ୟା ଭିତରେ ଆଉ କିଛି କଥା ଅଛି ନା କେବଳ କୋଭିଡ଼ ନିୟମ ଉଲ୍ଲଂଘନ କରିବା ପାଇଁ ବିଏମ୍ସି ଆଜି ପହଞ୍ଚିଛି। ଯଦି କୋଭିଡ଼ ନିୟମ ଉଲ୍ଲଂଘନ କରିବା ପାଇଁ ବିଏମ୍ସି ଆଜି ସିଲ୍ କରିବା ପାଇଁ ସାଂସଦଙ୍କ କାର୍ଯ୍ୟାଳୟ ପହଞ୍ଚିଛି, ତାହେଲେ ପ୍ରଶ୍ନ ଆସୁଛି ୟା ପୂର୍ବରୁ ବିଧାୟକ ଉମା ସାମନ୍ତରାୟଙ୍କ କଥା ଆସୁଛି, ତା ସହିତ ମନ୍ତ୍ରୀ ସମୀର ଦାସଙ୍କ କଥା ଆସୁଛି, ଏବଂ ଯେଉଁ କୁହାଯାଉଛି ଅନେକ ବିଧାୟକ ୟା ପୂର୍ବରୁ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁ ଭିଡ଼ିଓ ସବୁ ଭାଇରାଲ୍ ହୋଇଛି ଜନ୍ମଦିନ ପାର୍ଟି ମନେଇଛନ୍ତି, ତା ସହିତ ବିଧାୟକ କେବଳ ରାଜ୍ୟର ବିଧାୟକମାନେ ନୁହେଁ, ବିଧାୟକମାନଙ୍କର ପୁଅ ଏବଂ ତାଙ୍କର ପରିବାର, ତା ସହିତ ଅନେକ ଶାସକ ଦଳ ସହିତ ଯୋଡ଼ି ହୋଇଥିବା ଅନେକ ଲୋକ ମଧ୍ୟ ନିୟମ ଭାଙ୍ଗିଛନ୍ତି। କିନ୍ତୁ ସେତେବେଳେ ବିଏମ୍ସି ସମେତ ଜିଲ୍ଲା ପ୍ରଶାସନ କେହି ବି ତା'ର ତତ୍ପରତା ପ୍ରକାଶ କରିନଥିଲେ, କିନ୍ତୁ ହଠାତ୍ 6 ମାସ ପରେ ବିଏମ୍ସିକୁ ଘାରିଛି କୋଭିଡ଼ ନିୟନ୍ତ୍ରଣର ଚିନ୍ତା। ସେଥିପାଇଁ ଆଜି ସାଂସଦଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ସମୟରେ ସିଲ୍ କରିବା ପାଇଁ ଆସି ସମସ୍ତେ ପହଞ୍ଚନ୍ତି। ଏହା ସହିତ ଗୋଟିଏ ବଡ଼ କଥା ଆସୁଛି ଯେ କାହା ନିର୍ଦ୍ଦେଶ ହୋଇଥାଇପାରେ ବୋଲି ଗୋଟିଏ ଅଭିଯୋଗ ଆସୁଛି। କିନ୍ତୁ ଯଦି ବିଏମ୍ସି କୋଭିଡ଼ ନିୟନ୍ତ୍ରଣକୁ ସେତିକି ଗୁରୁତର ସହ ନେଉଛି ଏବଂ ସେତିକି ଭଲ ଭାବରେ ଏବଂ ବିଏମ୍ସି ସାଧୁବା ଜାଣି ଜଣାଇବା ପାଇଁ ଇଏ ପ୍ରକାର କାର୍ଯ୍ୟ କରୁଛି, ତାହେଲେ ବିଏମ୍ସି ଏ କାର୍ଯ୍ୟ ସମସ୍ତଙ୍କ ପାଖରେ କରୁ। ହୁଏତ ସାଂସଦ କୋଭିଡ଼ ନିୟମର ଉଲ୍ଲଂଘନ କରିଛନ୍ତି, ଏହା ଯୁକ୍ତିଯୁକ୍ତ ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ଗାଇଡ଼ଲାଇନ୍ ଉଲ୍ଲଂଘନ ଅନୁସାରେ ତାଙ୍କ ଉପରେ କୌଣସି ପ୍ରକାର ଯେଉଁ ବିଏମ୍ସି ତାଙ୍କ କାର୍ଯ୍ୟାଳୟ ସିଲ୍ କରିବ ଏକଥା ମଧ୍ୟ ଠିକ୍ ଅଛି। କିନ୍ତୁ ବିଏମ୍ସି ଏ କାର୍ଯ୍ୟଟି ସବୁ ସ୍ଥାନରେ କରୁ। ଖୁବ୍ କିଛି ଦିନ ଭିଜୁଆଲ୍ ଦେଖିବାକୁ ଚାହିଁବି, ତା ସହିତ ଟିକିଏ ପଛ କଥା ଆମେ ମନେ ପକାଇବାକୁ ଚାହୁଁଛୁ। କିଛି ଦିନ ପୂର୍ବରୁ ବିଧାୟକ ପ୍ରଦୀପ ମହାରଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଯେତେବେଳେ ମୃତ୍ୟୁବରଣ ହେଲା ସେତେବେଳେ ହେଉଛି ତାଙ୍କ ଶୋଭାଯାତ୍ରାରେ ଅନେକ କୋଭିଡ଼ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସମୀର ଦାସ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ ବିଧାନସଭାକୁ ଯିବା ଭିତରେ ସେ କୋଭିଡ଼ ଚିହ୍ନଟ ହୋଇଥିଲେ, ସେତେବେଳେ ମଧ୍ୟ ସେ ତାଙ୍କ ବାସଭବନରେ ପହଞ୍ଚିଥିଲେ, ତାଙ୍କ ନାଁରେ ମଧ୍ୟ ସ୍ୱର ଉଠିଲା, ତାଙ୍କ ନାଁରେ ମଧ୍ୟ ପ୍ରତିବାଦ ଉଠିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ନା ବିଏମ୍ସି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିନି। କିନ୍ତୁ ହଠାତ୍ ଆଜି ସକାଳୁ ସକାଳୁ ବିଏମ୍ସି ଏବଂ ପୋଲିସର ମିଳିତ ଟିମ୍ ଆସି ସାଂସଦଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି, ତା ସହିତ ଏହା ଏକ ଉଦ୍ଦେଶ୍ୟମୂଳକ ଏବଂ ଅଲଗା କିଛି ଉଦାହରଣ ଦେଖାଇବା ପାଇଁ ଏବଂ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇ ଅନେକ କିଛି ସୂଚନା ଦେବା ପାଇଁ ଏ ପ୍ରକାର ଗୋଟିଏ କାର୍ଯ୍ୟକଳାପ ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି। ସ୍ୱପ୍ନା, ନିଶ୍ଚିତ ଭାବେ ସନ୍ତୋଷ, ଆଭଳି ଯେଭଳି ସୂଚନା ଦେଉଥିଲେ, ଯଦି ବିଏମ୍ସି କୌଣସି କାର୍ଯ୍ୟକୁ ଯଦି କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛି, ତେବେ ପୂର୍ବରୁ ଯଦି କହିବା ବିଜେପିର ଟାଣୁଆ ନେତା, ଯଦି କହିବା ଅନେକ ତୁଙ୍ଗ ନେତା ଏବଂ ଯଦି ମନ୍ତ୍ରୀ ପ୍ରତାପ ଜେନା ଏବଂ ଯଦି ଆପଣ ଯେଭଳି ସୂଚନା ଦେଉଥିଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ ଯଦି କହିବା ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ମଧ୍ୟ ଯୋଗ ଦେଇଥିଲେ, ସେ କରୋନା ପଜିଟିଭ୍ ଥାଇ ମଧ୍ୟ ଯୋଗ ଦେଇଥିଲେ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟା, ତେବେ ସେତେବେଳକୁ କାହିଁକି କୌଣସି
କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କାହିଁକି ପାତର ଅନ୍ତର କରାଯାଉଛି? ଦେଖନ୍ତୁ, ଏ କୋଭିଡ୍ ନିୟମ ଉଲ୍ଲଂଘନରେ ଅନେକ ପାୱାରଫୁଲ୍ ନେତା ମନ୍ତ୍ରୀ ଯୋଡ଼ି ହୋଇଛନ୍ତି। କେବଳ ସମୀର ଦାସ ନୁହନ୍ତି, ଉମା ସାମନ୍ତରାୟଙ୍କଠୁ ଆରମ୍ଭ କରି ଆପଣଙ୍କର ମନେଥିବ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏବଂ ସୁଶାନ୍ତ ସିଂ ଯେଉଁ ସମୟରେ ଲକ୍ଡାଉନ୍ ସଟ୍ଡାଉନ୍ ଚାଲିଥିଲା ସେତେବେଳେ ନିଜ ଅଞ୍ଚଳରେ ସମାବେଶ କରିଛନ୍ତି ଏବଂ ତା ସହିତ ରାସନ କାର୍ଡ଼ ମଧ୍ୟ ବାଣ୍ଟିଛନ୍ତି ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ଆସିଥିଲେ ସେମାନଙ୍କୁ 2000 ଟଙ୍କା ନିଜର ଦଳୀୟ ପ୍ରଚାର ବାହାନରେ ମଧ୍ୟ ସମାବେଶ କରି ବାଣ୍ଟିଛନ୍ତି। ସେ ଭିଜୁଆଲ୍ ମଧ୍ୟ ୟା ପୂର୍ବରୁ ଅନେକ ଗଣମାଧ୍ୟମ ପ୍ରସାର କରିଛନ୍ତି ଏବଂ ଅନେକ ଲୋକ ମଧ୍ୟ ସାମ୍ନାକୁ ଆସିଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟେ କଥା ଆସୁଛି ଯେ ଯଦି ଏତେ ଲୋକଙ୍କ ନାଁ ଯୋଡ଼ି ହୋଇଛି, ଏତେ ଲୋକଙ୍କର କଥା ଆସୁଛି ଏବଂ ସବୁଠୁ ସାଂଘାତିକ ଏବଂ ଗୁରୁତର ଅଭିଯୋଗ ରହୁଛି ମନ୍ତ୍ରୀ ସମୀର ଦାସ ଏବଂ ଉମା ସାମନ୍ତରାୟଙ୍କ ନାଁରେ, ଯେଉଁମାନେ କୋଭିଡ୍ ପଜିଟିଭ୍ ଥିବା ସତ୍ତ୍ୱେ ମଧ୍ୟ ଅନେକ ଲୋକଙ୍କୁ ସଂକ୍ରମଣ କରିଛନ୍ତି, ଯାହାର ପୁରା ତଥ୍ୟ ପ୍ରମାଣ ସରକାର ନିଜେ ଦେଇଛନ୍ତି ଏବଂ ତା ସହିତ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ପୁରା ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି। ବିଧାନସଭାର RTI ତଥ୍ୟ କହୁଛି ଯେ 27 ତାରିଖ ଦିନ ଟେଷ୍ଟ ହୋଇଥିବା ମନ୍ତ୍ରୀ ସମୀର ଦାସ ଏବଂ ଉମା ସାମନ୍ତରାୟ ଦୁଇ ଜଣ ଯାକ ପଜିଟିଭ୍ ଆସିଥିଲେ ଏବଂ ପାଖାପାଖି 21 ଦିନର ହୋମ୍ ଆଇସୋଲେସନ୍ର ବ୍ୟବସ୍ଥା ରହିଛି। WHO ଏବଂ IMCR କଥା କହୁଥିବା ରାଜ୍ୟ ସରକାର ବୋଧହୁଏ ବୁଝିପାରିବା ଦରକାର ଯେ 21 ଦିନର କୋଭିଡ୍ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରି ସେମାନେ ଜନସାଧାରଣଙ୍କ ପାଖରେ ମିଶିଛନ୍ତି ଏବଂ ଅନେକ ଲୋକଙ୍କୁ ସଂକ୍ରମିତ କରିଛନ୍ତି। କୋଭିଡ୍ ନିୟମର ଉଲ୍ଲଂଘନ କରିବା ଏବଂ ଅନେକ ଲୋକଙ୍କୁ ପଜିଟିଭ୍ ଦାୟୀ ସଂକ୍ରମିତ କରିବା, ଏହା ନିହାତି ଭାବରେ କେତେ ଜୋର ସାଂଘାତିକ ଘଟଣା ଏବଂ କେତେ ଦୂର ଗୁରୁତର ଅଭିଯୋଗ ତାଙ୍କ ନାଁରେ, ଏକଥା ମଧ୍ୟ ସମସ୍ତେ ଭାବିବା ଦରକାର, ଚିନ୍ତା କରିବା ଦରକାର। କିନ୍ତୁ ହୁଏତ ଆଜି BMC ତା'ର ପାରିବା ପଣିବା ପାରଦର୍ଶିତା ଦେଖିବା ପାଇଁ ଆଜି ସାଂସଦଙ୍କ କାର୍ଯ୍ୟାଳୟ ସିଲ୍ କରିବା ପାଇଁ ଆସିଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ସବୁ ଲୋକଙ୍କୁ ଏଥିରେ ସାମିଲ କରାଯାଉ, ତା ସହିତ BMC ର ନୀତି ଆଳରେ, ନିୟମ ଆଳରେ ଯେତିକି ମନ୍ତ୍ରୀ ଆସୁଛନ୍ତି, ଯେତିକି ବିଧାୟକ ଆସୁଛନ୍ତି, ଯେଉଁ ପାୱାରଫୁଲ୍ ନେତା ଆସନ୍ତୁ, ତେଣିକି ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସ୍ୱପ୍ନା, ତେବେ ସନ୍ତୋଷ, ଖାଲି ଭାଇରାଲ ଭିଡ଼ିଓ ଆଧାରରେ BMC ଏହି ପଦକ୍ଷେପ ନେଇଛି ନା ଅନ୍ୟ କୌଣସି ଆଧାର ରହିଛି? କାହିଁକି ନା ସାଂସଦ ଅପରାଜିତା ମହାନ୍ତି ଏହା ପୂର୍ବରୁ ମଧ୍ୟ ଯଦି କହିବା ଅନେକ BJD ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଜନ୍ମଦିନ ପାଳନ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିନାହାନ୍ତି, ମାସ୍କ ପରିଧାନ କରିନାହାନ୍ତି, ଏଭଳି ଭିଜୁଆଲ୍ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବର୍ତ୍ତମାନ BJP ସାଂସଦ ଯାହା ଜନ୍ମଦିନ ପାଳିଛନ୍ତି, କୋଭିଡ୍ ନିୟମ ଉଲ୍ଲଂଘନ କରି ପାଳିଛନ୍ତି, ଏଭଳି ଅଭିଯୋଗ ଆସିଲା ବେଳକୁ BMC କାହିଁକି ଅଫିସ ସିଲ୍ କରିବା ପାଇଁ ଏତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ସିଲ୍ କରୁଛି BMC। ତେବେ ସାଂସଦଙ୍କ କାର୍ଯ୍ୟାଳୟ ସିଲ୍ କରିବ BMC। ତେବେ କୋଭିଡ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ସିଲ୍ କରୁଛି BMC। ତେବେ ଏହା ପୂର୍ବରୁ ଯଦି କହିବା ଅନେକ BJD ନେତା ଏବଂ ଯଦି କହିବା ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ କିମ୍ବା ଉମା ସାମନ୍ତରାୟ ବିଧାୟକ ହୁଅନ୍ତୁ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ମଧ୍ୟ ଯଦି କହିବା ପୁରୀ ସ୍ୱର୍ଗଦ୍ୱାରରେ ବିଧାୟକ ଯିଏ ଅଛନ୍ତି, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ଯୋଗ ଦେଇଥିଲେ, ସେତେବେଳେ ସେ କରୋନା ପଜିଟିଭ୍ ବାହାରିଥିଲେ। ସମୀର ଦାସ ମଧ୍ୟ ଯଦି କହିବା ସିଏ ମଧ୍ୟ ଯୋଗ ଦେଇଥିଲେ, କାହିଁକି ନା ଯେଉଁମାନେ କରୋନା ପଜିଟିଭ୍ ରହୁଛନ୍ତି ସେମାନଙ୍କୁ 21 ଦିନର ଆଇସୋଲେସନ୍ରେ ରହିବା ପାଇଁ ସରକାରୀ ଗାଇଡ଼ଲାଇନ୍ ରହିଛି। କିନ୍ତୁ ତାପରେ ତେବେ ପୁଣି ଥରେ ଫେରିବା ଭୁବନେଶ୍ୱର, ପ୍ରତିନିଧି ସନ୍ତୋଷ ଜେନା ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ଆଧାରରେ, କେବଳ ଗୋଟିଏ ଭାଇରାଲ ଭିଡ଼ିଓ ଆଧାରରେ BMC ଏଭଳି କଡ଼ା ପଦକ୍ଷେପ ନେଇଛି ନା BMC ହାତରେ ଆଉ କିଛି ଅଛି ତଥ୍ୟ? ଦେଖନ୍ତୁ, BMC କେବଳ ଏ ଭାଇରାଲ ଭିଡ଼ିଓ ଆଧାରରେ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି କି ସାଂସଦଙ୍କ ନାଁରେ ଆଉ କିଛି ଅଭିଯୋଗ ରହିଛି କି ତାଙ୍କ କାର୍ଯ୍ୟାଳୟ ନାଁରେ କିମ୍ବା ତାଙ୍କ କର୍ମୀଙ୍କ ନାଁରେ, ସେ ହେଉଛି ପର କଥା। କିନ୍ତୁ ଯେହେତୁ ଅନେକ ଲୋକ ଏଇ ନିୟମ ଉଲ୍ଲଂଘନ କରିଛନ୍ତି ଏବଂ କେତେକ ଲୋକ ଏଥିରେ ସାମିଲ କରିବାକୁ ଚାହୁଁଛନ୍ତି ଏବଂ କେତେକ ଲୋକଙ୍କୁ BMC ଏଥିରେ ସାମିଲ ନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ସାଂସଦଙ୍କ କାର୍ଯ୍ୟାଳୟରେ କିଛି ମହିଳା ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେଉଁଠିକି ଆସିଲେ ଆଜି? ସାଂସଦଙ୍କ କାର୍ଯ୍ୟାଳୟ କ'ଣ ଆଜି ସିଲ୍ କରିବା ପାଇଁ BMC ଆସିଛି, କ'ଣ କହିବାକୁ ଚାହେଁ? ନିୟମ ଭାଙ୍ଗିଛନ୍ତି ଆପଣମାନେ? ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଜଣେ ଲୋକପ୍ରିୟ ନେତ୍ରୀ, ତେଣୁ ଯେତେବେଳେ ମହିଳାମାନେ ଆସୁଛନ୍ତି ତାଙ୍କୁ ଆମେ ମନା କରିପାରିବୁନି। ବାକି କାର୍ଯ୍ୟାଳୟ କଥା, କାର୍ଯ୍ୟାଳୟର ଯିଏ ଆମର ଆଡ଼ମିନିଷ୍ଟ୍ରେଟର୍ ଅଛନ୍ତି ସିଏ ସେ କଥା କହିବେ।
କିନ୍ତୁ ଆପଣଙ୍କ ନାଁରେ ନିୟମ ସାଂସଦଙ୍କ ନାଁରେ ନିୟମ ଭାଙ୍ଗିବା ପାଇଁ ଅଭିଯୋଗ ଆସିଛି, ଆଜି ସିଲ୍ ହବ, ସେ ଆସନ୍ତୁ, ଆମର ନୋମିନି ଯିଏ ସିଏ କହିବେ, ଆମେ ଏ ବିଷୟରେ କହିବୁନି। ମ୍ୟାଡାମଙ୍କର ନୋମିନି ଅଛନ୍ତି, ସିଏ ଆମର ଯିଏ ଅଛନ୍ତି ସେ ସିଏ କହିବେ। ଅନେକ ହିସାବରେ ଦେଖନ୍ତୁ, ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଧୀରେ ଧୀରେ ସାଂସଦଙ୍କ କାର୍ଯ୍ୟାଳୟରେ ମଧ୍ୟ ଅନେକ ଲୋକ ଆସି ଉପସ୍ଥିତ ହେଉଛନ୍ତି, ତା ସହିତ ଅନେକ ଲୋକ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ତା ସହିତ ବିଏମ୍ସି ଏବଂ ପୋଲିସର ମିଳିତ ଟିମ୍ ବର୍ତ୍ତମାନ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। କିନ୍ତୁ ବିଏମ୍ସି ଉପରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁଠି ସାଂସଦ ବିଧାୟକମାନେ ନିୟମ ଭାଙ୍ଗୁଛନ୍ତି ଏବଂ ଏଥିରେ ମଧ୍ୟ ମନ୍ତ୍ରୀମାନେ ସାମିଲ ହୋଇଛନ୍ତି, ଏବଂ ବିଏମ୍ସିର ଏ ମନୋଭାବ ଯଦି କୋଭିଡ୍ ଗାଇଡ଼ଲାଇନ୍କୁ ପାଳନ କରିବା ଏବଂ ଯେତିକି ବିଏମ୍ସିର କାର୍ଯ୍ୟକାରୀ ଅଛି ତାକୁ ଆହୁରି ତ୍ୱରାନ୍ୱିତ କରିବାର ଅଛି, ତାହେଲେ ଏଥିରେ ସମସ୍ତଙ୍କୁ ସାମିଲ କରାଯିବା ଦରକାର। କେବଳ ସାଂସଦ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ଅନେକ ଲୋକ ଏଥିରେ ସାମିଲ ହେବା ଦରକାର, ଯେଉଁମାନଙ୍କୁ ବିଶେଷ ଭାବରେ ଯେଉଁମାନେ ନିୟମ ଭାଙ୍ଗିଛନ୍ତି ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଦଣ୍ଡ ମିଳିବା ଦରକାର। ଏହା ସହିତ ଆମେ ମଧ୍ୟ ଦେଖାଉଛୁ, ବାହାରର ଭିଜୁଆଲ୍ ମଧ୍ୟ ଆମେ ଦେଖାଉଛୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିସାରିଲେଣି, ତା ସହିତ ବିଏମ୍ସିର ଅଧିକାରୀମାନେ ବର୍ତ୍ତମାନ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି। ଏହା ସହିତ ଆଉ କିଛି ସମୟ ଭିତରେ ସାଂସଦଙ୍କ କାର୍ଯ୍ୟାଳୟ ଏବଂ ବିଏମ୍ସିର ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି ଏବଂ କ'ଣ ନିଷ୍ପତ୍ତି ହୋଇପାରେ, ଏବଂ ଯେହେତୁ ସିଲ୍ କରିବା ପାଇଁ ନୋଟିସ୍ ଦିଆଯାଇ ସରିଛି ତ କିଭଳି ଭାବରେ ଆଗକୁ କ'ଣ ତାର କାର୍ଯ୍ୟପନ୍ଥା ରହୁଛି ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। ସ୍ୱପ୍ନା, ନିଶ୍ଚିତ ଭାବେ କୋଭିଡ୍ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ, ତେବେ ବିଏମ୍ସି ତାଙ୍କ କାର୍ଯ୍ୟାଳୟକୁ ସିଲ୍ କରୁଛି, ଯାହା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଥିଲୁ। ତେବେ ନିୟମ ସମସ୍ତଙ୍କ ପାଇଁ ସମାନ ରହିବା କଥା, କାହିଁକିନା ଏହା ପୂର୍ବରୁ ମଧ୍ୟ ଅନେକ ବିଜେଡି ବିଧାୟକ ମନ୍ତ୍ରୀ ମଧ୍ୟ ଏହି ନିୟମ ଉଲ୍ଲଂଘନ କରିଛନ୍ତି, କିନ୍ତୁ ସରକାର ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ୍ ନିୟମ ଉଲ୍ଲଂଘନ ଅଭିଯୋଗ ଆସିଛି। ତେବେ ବୁଲେଟିନ୍ରେ ସମୟ ସରିଛି, ଏଇଠି ରହୁଛୁ, ନମସ୍କାର।